ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ଚାରିଗୋଟି ପଞ୍ଚାୟତରେ ଯଥା ବଡ଼ ପଙ୍କଳବାଡ଼ି, ସଡ଼କ, ଢୁଙ୍କାପଡ଼ା ଓ ବର୍ତ୍ତିନୀ ଢୁଙ୍କାପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ମୋ ନିବେଦନ ପଞ୍ଚାୟତସ୍ତରୀୟ ଜନଶୁଣାଣି ଅଭିଯୋଗ ଓ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ପଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଲସରା ତହସିଲଦାର, ବିଡ଼ିଓ, ବ୍ଲକ କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।